ଠେକୁଆ ଓ କଚିମ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେବା ପରେ ଠେକୁଆ ହାରିଗଲା ଏବଂ ସେ ତା'ର ଭୁଲ ବୁଝିପାରିଲା। ସେ ତା'ର ଭୁଲ ବୁଝିପାରି କଚିମକୁ କ୍ଷମା ମାଗିଲା ଆଉ ପୂର୍ବ ପରି ସେମାନେ ଭଲ ବନ୍ଧୁ ହୋଇ ରହିଲେ। ହେଲେ ତାଙ୍କର ଏହି ବନ୍ଧୁତ୍ୱ ଆଉ ଥରେ ଯୋଡ଼ି ହେବାର ଦେଖି ଅଧିକାଂଶ ଜୀବଜନ୍ତୁ ନିରାଶ ହେଲେ, କାହିଁକିନା ସେମାନେ ଭାବିଥିଲେ କଚିମ ଓ ଠେକୁଆଙ୍କ ଦୌଡ଼ ପ୍ରତିଯୋଗିତାରେ କେହି ଯଦି ହାରିଯାଆନ୍ତି, ତାହେଲେ ତାଙ୍କ ମଧ୍ୟରେ ଝଗଡ଼ା ହେବ ଏବଂ ତାଙ୍କର ବନ୍ଧୁତ୍ୱ ଭାଙ୍ଗିଯିବ। ହେଲେ ଏମିତି ହେବ ବୋଲି ସେମାନେ ଭାବିନଥିଲେ। ସେମାନଙ୍କ ବନ୍ଧୁତ୍ୱ ଭାଙ୍ଗିବା ପାଇଁ ବିଲୁଆ ଆଉ ଚିଲ ଗୋଟେ ଉପାୟ ପାଞ୍ଚିଲେ। ଆଉ ବିଲୁଆ କହୁଛି, "ଆମେ ବି ଦେଖିବୁ ତମର ବନ୍ଧୁତ୍ୱ କେତେ ଦିନ ଚାଲିବ, କେତେ ଦିନ ତମେ ଏମିତି ଭଲ ବନ୍ଧୁ ହେଇ ରହିବ।" ଏମିତି କହି ସେ ଚିଲ କାନରେ କିଛି ଉପାୟ ବତାଇ ଦିଏ। ଏହାପରେ ଚିଲ ଆଉ ବିଲୁଆ କଚିମ ଠେକୁଆଙ୍କର ବନ୍ଧୁତ୍ୱକୁ ଭାଙ୍ଗି ପାରୁଛନ୍ତି କି ନାହିଁ ଏବଂ କେଉଁ ଉପାୟରେ ତାଙ୍କର ବନ୍ଧୁତ୍ୱକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହାର ଫୁଲ୍ ଭିଡ଼ିଓ କିଛି ଦିନ ମଧ୍ୟରେ ଏହି ଚ୍ୟାନେଲରେ ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହାର ପ୍ରଥମ ଭାଗ ଦେଖିବା ପାଇଁ ଉପରେ ଆସୁଥିବା ଭିଡ଼ିଓଟିକୁ କ୍ଲିକ୍ କରି ଦେଖନ୍ତୁ।